ସେମିତି କିଛି ପହଞ୍ଚିଛି କି? କିଛି ଆମ ପାଖରେ ପହଞ୍ଚି ନାହିଁ, କେଉଁ ପ୍ରଶାସନ ଆସିନାହିଁ, କେଉଁ ମନ୍ତ୍ରୀ ଆସିନାହିଁ, କେଉଁ MLA ଆସିନାହାନ୍ତି ସୁପ୍ରିମ ପଞ୍ଚାୟତକୁ। ଏବେ ବି ଆପଣ ପାଣି ଘେରରେ ଅଛୁ? ଆମେ ଏବେ ପାଣିରେ ଭାସୁଛୁ, 50-60 ଘର ଏବେ ପାଣିରେ ଭାସୁଛୁ ଆମେ। ତାହେଲେ ମନ୍ତ୍ରୀ କି ବିଧାୟକ କେହି ବି କେହି ଆସିନାହାନ୍ତି? ସୁଶାନ୍ତ ଟିକେ ପଚାରନ୍ତୁ, ସେମାନେ ଯାହାକୁ ପ୍ରତିନିଧି ବାଛିଛନ୍ତି, ବିଧାୟକ ଭାବେ ଭୋଟ ଦେଇଛନ୍ତି, ଉମା ସାମନ୍ତରାୟ ହୁଅନ୍ତୁ କିମ୍ବା ସାଂସଦ ପିନାକୀ ମିଶ୍ର ହୁଅନ୍ତୁ, ସେମାନେ ସେଠିକି ଯାଇକି ଲୋକଙ୍କ ଦୁର୍ଦ୍ଦଶା ବୁଝିଛନ୍ତି କି? ଚୁଲ୍ଲେ ତ ପାଣି ପଶିଛନ୍ତି। ସବୁବେଳେ ନିର୍ବାଚନ ଆସେ, ସବୁବେଳେ ନେତା ମନ୍ତ୍ରୀ ଆସନ୍ତି। ସାଧାରଣ ନିର୍ବାଚନ 2019 କିଏ ହେଇଥିଲା, ସେତେବେଳେ ମଧ୍ୟ ଉମା ଆପଣଙ୍କ ଯିଏ ବିଧାୟକ ରହିଛନ୍ତି ସିଏ ମଧ୍ୟ ଏଠିକି ଆସିଥିଲେ, ତାଙ୍କ ସହିତ ଯିଏ ସାଂସଦ ପିନାକୀ ମିଶ୍ର ସିଏ ମଧ୍ୟ ଭୋଟ ଭିକ୍ଷା କରିଥିବେ ଆସିକି। କିନ୍ତୁ ଯେତେବେଳେ ଆପଣଙ୍କ ବିପତ୍ତି ସମୟ ସେତେବେଳେ ତାଙ୍କର ଦେଖା ଦେଉଛି? ଦେଖା ସେତେବେଳେ ଦେଖାଯାଉନି, ଆମର ବିପତ୍ତି ଟାଇମରେ ସିଏ ଦେଖା ନାହାନ୍ତି କେହି। ଯେତେବେଳେ ଭୋଟ ପାଇଁ ପଡ଼ିବ ସେତେବେଳେ ସିଏ ଏମିତି ଲମ୍ବା ଚଉଡ଼ା ନମସ୍କାର ମାରିକି ଆସିବେ ନେତାମାନେ, ସେତେବେଳେ ଭୋଟ ଖଣ୍ଡେ ନେବେ ବୋଲି ଲମ୍ବା ଲମ୍ବା ଚଉଡ଼ାକି ନମସ୍କାର ମାରିକି ଆସିବେ। ଇନା କାହିଁ ଚାଷୀ ମୂଲିଆ ମରିଯାଆନ୍ତି ପଛକେ, ଇନା କାହିଁ ଦେଖା ହେବେ? ଇଏ ମଉସା ବଡ଼ ପ୍ରଶ୍ନ ଉଠାଉଛନ୍ତି। ଯଦି ଦେଖୁଛନ୍ତି ଉମା ସାମନ୍ତରାୟ ଏବଂ ପିନାକୀ ମିଶ୍ର ସାଂସଦ ପୁରୀର, ଯିଏ ଦିଲ୍ଲୀର ବହୁ ସମୟ ରୁହନ୍ତି, ଆପଣ ଯାହାକୁ ଭୋଟ ମାଗିଛନ୍ତି, ଯିଏ ଗଣତନ୍ତ୍ରରେ ମାଲିକ, ସେମାନେ ଦୁର୍ଦ୍ଦଶାରେ ଅଛନ୍ତି, ଆପଣ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ପ୍ରଶାସନ ନିକଟରେ ଏହା ଦାବି ରହୁଛି ଆମର, ଲୋକମାନଙ୍କ ନିକଟରେ କେମିତି ପ୍ରଶାସନ ତରଫରୁ କିଛି ପହଞ୍ଚିଲାଣି? ବର୍ତ୍ତମାନ ଚୁପ୍ରିଙ୍ଗ ପଞ୍ଚାୟତରେ ବର୍ତ୍ତମାନ ଲୋକମାନଙ୍କ ତରଫରୁ ଯେଉଁମାନେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି ସେମାନଙ୍କ ପାଖରେ ଯାହା ବି ଯେମିତି ପହଞ୍ଚି, କିନ୍ତୁ ଚୁପୁରିଙ୍ଗି ଗ୍ରାମ ପଞ୍ଚାୟତ ଗାଁ ଭିତରେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କ ପାଖରେ ପ୍ରଶାସନ ତରଫରୁ କିଛି ପହଞ୍ଚିନାହିଁ। ଶୁଣନ୍ତୁ, ବିଧାୟକ ନିଶ୍ଚିତ ଭାବରେ କହିବେ, ଯେହେତୁ ସେ ପ୍ରଶାସନ ତରଫରୁ ଦାୟିତ୍ୱରେ ଅଛନ୍ତି,